ପାଣି ମୋର ବେଶୀ ଦେଇଦେଲେ ପାଣି ବେଶୀ ଦେଇଦେଲେ ମୋର ପାଣି ବେଶୀ ହେଇଗଲା ହାଲ କରିଦେଉନୁ ନା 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 ବହୁତ ହାର୍ଡ଼ ହେଇଛି। এই ଜିନିଷ ଖାଇଲେ ସୁନା ଉଠିବ ହେଲା ଟିଅ ହାର୍ଡ଼ ହେଇଗଲା ହାର୍ଡ଼ ହେଇଗଲା ତ ମୁଁ କହୁଛି ଏଥର ଦେଖୁନ ଏକାଥରେ ଖାଇଦେଲା ଏ ଖାଇଦେଲା ଏଥର ପାଣି ମିଶି ମିଶି ଖାଇଲେ ଆଉ କହୁଛୁ ମୋର ପାଣି ହେଇଯାଇଥିଲା ଆପଣଙ୍କୁ ଟିକେ ପାଣି କମି ଯାଇଥିଲା ମୁଁ ଖାଇପାରିଲିନି ହ୍ୟାଲୋ ବେଶୀ ଧନ ନେବ ଆପଣ ନେବେ ନାଇଁ ନା ମୋତେ ମୁଁ ନେବି ଆଉ କିଏ ଖାଇବ ମୁଁ ଆପଣ ନେଉଛୁ ସେଇଟା ଉଠୁନି ସେଇଟା ଧୋଇକି ମୁଁ ଆଉ ଟିକେ ମାରିଦେବି ଆଉ ଟିକେ ନୁହଁ ଆଉ ଟିକେ ଫଣ୍ଟା ଆଉ ନା ଏଇଟା ଖାଇଦେବି ଆପଣ ଧୋଇଦେବେ ଆଉ ସେଇଟା ଉଠେଇବେନି ନା ସେଇଟା ଆପଣ ଖାଇସାରନ୍ତି ସେଇଟା ଧୋଇକି ଆରେ ଏଇନେ ଭର୍ତ୍ତି କରିଦେବୁ ଜମା ନା ଏଇଟା ଧୋଇକି ମୁଁ ଖାଇଦେବି ବଡ଼ ଭାଇ ଖାଉଛନ୍ତି କି କରୁଣା ଗଳିଯିବନି କି କଥା କିଛି ନା ଆମର ଖାଇସାରି ଧୋଇଦେଲେ ହେଇଗଲା ପାଣି କେବେ ଅପବିତ୍ର ଥାଏନି ନା ସେଇଟା ମୁଁ ଉଠେଇ ପହଞ୍ଚିବି ମୁଁ ତାକୁ ଏଠି ଆଉଟ୍ କରିଦେଉଛି ମୁଁ ଆଉଟ୍ କରି ସେ ଦାୟିତ୍ୱ ମୋର ଆପଣଙ୍କୁ ପଚାରିବି ଆଉ ଗୋଟେ ନେଇ ଆସୁନ ସେଇଟା ନା ନା ଏଇଟା ବିଛାଳି ଦେବେ ଟିକେ ଗ୍ଲାସ୍ ଖାଉ ମାନେ ପ୍ଲାଷ୍ଟିକ୍ ଗିଲାସରେ ଆମେ ଯେ କାଚ ଗିଲାସରେ ଖାଉଛୁ ମେସ୍ ଆଣି କରିଦେଲନି ସେଇଟା ସମସ୍ତେ ତ ଖାଇଲ ନା ଆଜ୍ଞା ସେଇଟା କୁହନ୍ତୁ ଏଟାର ସ୍ମେଲ୍ ନାହିଁ ଏହାର ସ୍ମେଲ୍ ପାଇବେ କରିବ ଏହାର ବାସ୍ନା ପାଇବେ ଯାହା ଭିତରେ ଏତିକି ତ ଟିକେ ଆଉ ଟିକେ ଆଉ ଟିକେ ଦୁଇଥର ହେବ ନା ଦୁଇଥର ଏକାଥର